ଗତକାଲି ୱାଙ୍କରେ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜେଣ୍ଟସ୍। ଏହି ମୁକାବିଲାରେ ଲକ୍ଷ୍ନୌ ଟିମ୍ 18 ରନ୍ରେ ମ୍ୟାଚ୍ ଜିତି ନେଇଛି। ତେବେ ପ୍ଲେୟର ଅଫ୍ ଦି ମ୍ୟାଚ୍ ହୋଇଥିଲେ ନିକୋଲସ୍ ପୁନମ। ପୁନମଙ୍କ ବିଶାଳ ସ୍କୋର ବଳରେ ଲକ୍ଷ୍ନୌ କରିଥିଲା ନିର୍ଦ୍ଧାରିତ ଓଭରରେ 214 ରନ୍। ଏହାର ଜବାବରେ 196 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ସ୍ଲୋ ଓଭର ରେଟ୍ ନେଇ ବିସିସିଆଇ ତାଙ୍କ ଉପରେ ବ୍ୟାନ୍ ଲଗାଇଛି। ସ୍ଲୋ ଓଭର ରେଟ୍ ମାନେ ଅପରାଧ ସମ୍ବନ୍ଧୀୟ। ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ମୁମ୍ବାଇ ଟିମ୍ ଚଳିତ ସିଜିନ୍ର ତୃତୀୟ ଅପରାଧ କରିଛି। ଏଥିପାଇଁ ପାଣ୍ଡ୍ୟାଙ୍କ ଉପରେ 30 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ ଲାଗିଛି। ଏହାସହ ଟିମ୍ ଆଗକୁ ମ୍ୟାଚ୍ ଖେଳିବା ଉପରେ ପ୍ରତିବନ୍ଧକ ବି ଲାଗିଛି। କହିବାକୁ ଗଲେ ହାର୍ଦ୍ଦିକ ଆଇପିଏଲ୍ 2025 ଆରମ୍ଭରେ ମ୍ୟାଚ୍ ବ୍ୟାନ୍ ପ୍ରତିବନ୍ଧକର ଶିକାର ହୋଇପାରନ୍ତି। ମ୍ୟାଚ୍ ଖେଳିବାର ସୁଯୋଗ ପାଇବେନି ବୋଲି ମଧ୍ୟ କୁହାଯାଉଛି। ଇମ୍ପାକ୍ଟ ପ୍ଲେୟର ରୋହିତ ପ୍ଲେଇଂ 11ର ବାକି ମୁମ୍ବାଇ ସଦସ୍ୟ ବ୍ୟକ୍ତିଗତ ଭାବରେ 12 ଲକ୍ଷ ପର୍ଯ୍ୟନ୍ତ ସମ୍ବନ୍ଧିତ ମ୍ୟାଚ୍ର 50% ଫାଇନ୍ ଲାଗିଛି। ସୂଚନା ଅନୁଯାୟୀ ଏହି ପ୍ରକାରରେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ଉପରେ ବି ଲାଗିଛି ବ୍ୟାନ୍। ଆର୍ସିବି ବିପକ୍ଷ ମ୍ୟାଚ୍ରେ ପନ୍ତଙ୍କ ଉପରେ ଏହି ଜରିମାନା ଲାଗିଛି। ଏହାସହ ଏହି ରୁଲ୍ ଅନୁଯାୟୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଇଛନ୍ତି ଅନେକ କ୍ୟାପ୍ଟେନ୍। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।